ମୋ ସହିତ ମୋ ଘର ଲୋକମାନେ କିଛି ଏମିତି କରିବେ ବୋଲି ମୁଁ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ ସକାଳୁ ସକାଳୁ ଉଠି ପଡ଼ିଥିଲି। ଉଠିଲା ପରେ ବାହାରି ଯାଇଥିଲି ପୋଖରୀ ପାଖକୁ। ପୋଖରୀ ପାଖରେ ଯାଇ ଦେଖେ ତ ବାପା ଭାଇକି କାଢ଼ୁଛନ୍ତି ଲାଟ୍ରିନ୍ ବାଥରୁମ୍ ଚାମ୍ବର ପାଣି, କାହିଁକିନା ଆଜି ହେବାର ଥିଲା ଲାଟ୍ରିନ୍ ବାଥରୁମ୍ ଚାମ୍ବର ପ୍ଲାଷ୍ଟର। ସେଥିପାଇଁ ମୁଁ ଫଟାଫଟ ରେଡ଼ି ହେଇ ପଳେଇ ଆସିଥିଲି। ଆସିଲା ପରେ ବାଲି ପକାଇ ଦେଇ ସିମେଣ୍ଟ ପକାଇ ଦେଇଥିଲା ପରେ ଗୋଳେଇ ଦେଇଥିଲି। ତାପରେ ମୋତେ ଲାଗିଥିଲା ପ୍ରବଳ ଭୋକ। ସେହି ସମୟରେ ପଳେଇ ଆସିଥିଲେ ଜଣେ ଦହିବରାବାଲା। ତାଙ୍କ ପାଖରୁ ଗୋଟେ ପ୍ଲେଟ୍ ଦହିବରା ଖାଇସାରିଲା ପରେ ପୁଣି ପଳେଇ ଆସିଥିଲି। ଆସିଲା ପରେ ପୁଣି ବାଲି ସିମେଣ୍ଟ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ସରିଯାଇଥିଲା କାମ। ତାପରେ ମୁଁ ସନ୍ଧ୍ୟାବେଳେ ପଳେଇ ଆସିଥିଲି ମଙ୍ଗଳପୁର, କାହିଁକିନା ମୋତେ ଯିବାର ଥିଲା କଲିକତା। ସେଥିପାଇଁ ମୁଁ ପଳେଇ ଆସିଥିଲି ଶ୍ରୀ ଠାକୁର ବସ୍ର ଟିକେଟ୍ କାଟିବା ପାଇଁ। ଟିକେଟ୍ ନେବା ପରେ ଛିଡ଼ା ହେଲା ପରେ ମୁଁ ଗୋଟେ ଟିକେଟ୍ କାଟିଥିଲି। କାଟିଲା ପରେ ପଳେଇ ଆସିଥିଲି ଘରକୁ। ଆପଣମାନେ ହଠାତ୍ ଭାବୁଥିବେ କାହିଁକି କଲିକତା ଯିବାକୁ ପଡ଼ିଲା, କାହିଁକିନା ମୋ ଦାଦାଙ୍କର ସେଠି ବାହାଘର ଥିଲା। ତାପରେ ଆସିଲା ବେଳେ ଦେଖିଲି ଯେ ଆମ ସ୍ମିଥ୍ ଏକାଡେମୀର ଆଉ ଏକ ନ୍ୟୁ ବ୍ରାଞ୍ଚ ଖୋଲା ଯାଇଛି ଦଶରଥପୁର ବ୍ଲକ୍। ମୁଁ ନେଇ ଆସିଥିଲି ଗୋଟେ ପେଟି ଅଣ୍ଡା, କାହିଁକିନା ଆମ ଦୋକାନରେ ଅଣ୍ଡା ସରିଯାଇଥିଲା। ଅଣ୍ଡା ନେଇ ଆସିଲା ବେଳେ ସନ୍ଧ୍ୟା ହେଇଯାଇଥିଲା। ମୋତେ ଲାଗିଥିଲା ପ୍ରବଳ ଭୋକ, ସେଥିପାଇଁ ମୁଁ ଫଟାଫଟ ଆସିଥିଲି ଘରକୁ ଆସି ପହଞ୍ଚିଲା ପରେ କରିଥିଲି ଗୋଟେ ମସଲା ମୁଢ଼ି। ଆଜିର ବ୍ଲଗ୍ ରଖୁଛି, ପୁଣି ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ।